आउ किछि समय परे ओडिसा पहुँचिबो पहाड़ राणी कल्पना दासक पार्थिव शरीर गतकाली अपराह्नरे दिल्ली रे पहुँचिथिला कल्पनाक मरशरीर मरशरीर काठमांडूरु दिल्ली रे पहुँचिबारे डेरी होइथिला सेतबेळकु भुवनेश्वर आसिबाकु थिबा विमान चाली आसिथिला तेणु एबे अन्य एक विमान रे ओडिसा रे पहुँचिबो मरशरीर परे शेष दर्शन पई पार्थिव शरीरकु कलिंग स्टेडियम रो स्पोर्ट्स कॉम्प्लेक्स रे रखाजिबो सेठारु कल्पनाक मरशरीर ढेंकाना स्थित तांक पैतृक गांकु जिबो परे स्वर्गद्वारे शेषकृत्य सम्पन्न हेबो सेपटे काठमांडूरे होइतिबा पोस्टमार्टम रिपोर्ट हस्तगत होइछि माउंट एवरेस्टरे ऑक्सीजन अभावरु तांकर मृत्यु होइतिबा पोस्टमार्टम रिपोर्टरे उल्लेख रहिछि गत 23 तारिखरे कल्पना दासकर देहांत होइतिला द्वितीय थर पई एवरेस्ट आरोहण करिवार किछि घंटा परे ही कल्पना शेष निश्वास त्याग करिथिले मंगलबार बेस कैंपकु कल्पनाक मृतदेह अणा जाइथिला ए संपर्क करे अधिक सूचना देबा पई आलोचना करबा पई हम सहित सीधा सलक जोड़ी हो जाइछंती हम प्रतिनिधि दुति कृष्ण पही रहिछंती दुति आउ किछि समय रो अपेक्षा रहिछि आउ किछि समय परे कल्पना दास को पार्थिव शरीर ओडिसा रे पहुँच जिवो आपण को पाखरे कोन रहिछि एनी अधिक अपडेट देखंतु आम अच्छे एयरपोर्ट रे एवं कार्गो जो सेंटर अच्छे सही अच्छु एटी स्पोर्ट्स डायरेक्टर आसी सहित अन्यान्य जो स्पोर्ट्स विभाग किसी कर्मकर्ता सहित किसी खेला मरेश्वर को रिसीव करने आम पाखे जी खबर अच्छी स्पोर्ट्स डायरेक्टर बर्तमान कहते यही कलिंग स्टाडियम जी और कलिंग स्टाडियम रु सीधा ढेंकाना जी ढेंकाना पुणी आउ थे पूरी स्वर्गद्वार को जीव यह भाव प्लान पूरा सेट हो प्लान अनुजाई सबकि कार्यकारी हे जदि आम कह ताले कल्पना एमती गोटे ना सब उच्चाकांक्षा एवं यही ना सब अमर होकर रहे कल्पना चावला कथा आम शुणी बहुत ऊपर को जाते तल को फेरी पार नई कल्पना दास कथा जी आम कह सी बहुत ऊपर को जाते तल को फेरी पारे यही भाव से गोटे प्रकार अमर होती निजर कृतित्व और निजे जहाँ व्यक्तिगत भाव से सफलता अर्जन कर समय भितर मरशर आसिकी एयरपोर्ट पहुँचब एटी केवल आनुष्ठानिक भाव सरकारी भाव में जमी क्रीड़ा विभाग पक्षर तक रिसीव करा मरशरीर को कलिंग स्टेडियम जीव से पूरा माने विभाग रहा सहित जो मान्यगण्य व्यक्ति अच्छा श्रद्धा सुमन देवाई से उपस्थित रे भाव में आम एपर कि खेला अच्छा माउंटेनियर अच्छा आम तक पचार भाई टिके आगो को आसवे केमती देखुं कल्पना यही कृतित्व को आज सी तो आसुना मरशरीर आसूची आज आम टोटाली जी माउंटेनियर अच्छे ओडिशा रु समस्त एकजुट आज हो मरशरीर को सम्मान सहित आम रिसीव करूँ जहाँफल मृत्यु शरीर को अमर मिलू प्रार्थना करूँ जगन्नाथ पाखे प्रथम आम तांगे एत दुखर कथा जे आज तथापि आम खुशी होगी रिसीव करने को चाहूँ जे से अमर रुहत एत बड़ा अचिवमेंट करेंटा से क्योंकि इन्स्पायर करदे समस्त को इन्स्पायर तो देखिए आम झी पा प्राय सब होती कारण से फास्ट लेडी थी जी कि एवरेस्ट क्लाइमिंग करते तो सी जमी आमपाई गोटे एबि जो डेथ हो गला रिटर्न कला बेल एवरेस्ट रू सी आमपाई गोटे गोल्ड मेडल जमी थोड़ी सेम थो दे पलिं आगामी पीढ़ीपाई खास कर आम झी पाला झी पा सी गोटे इन्स्पायर आमको मैंने आमपाई गोटे इन्स्पायर कहले चले कारण तुम देखिक आगुक भी बहुत झी पा बाहर जे एवरेस्ट क्लाइमिंग कराक ना आडभेचर लाइन में भी बहुत किसी बाहर तो एमती तो सी निश्चित कारण आपण एमती भाव में समस्त उत्साहित भाई टिके कारण जब देखा तो कल्पना जहाँ भी आज से कृतित्व अर्जन कर किसी समय पर कैमरा पर्सन लालू को देखेबे कारण कल्पना प्रथम माउंट डेनाली नॉर्थ अमेरिकार हाईएस्ट पिक 2010 चढ़ी थे माउंट किलिमंजारो चढ़ी ईस्ट आफ्रिका हाईएस्ट पिक तांजानिया रेंज 5895 मीटर सक्सेसफुली सी 2014 9 अक्टोबर से विदाउट ऑक्सीजन से चढ़ी थे माउंट अकन अकना कगुआ साउथ अमेरिकार हाईएस्ट पिक एंडिस रेंज 6942 मीटर से सक्सेसफुली चढ़ी थे विदाउट ऑक्सीजन रे से माउंट एल्ब्रस चढ़ी थे यूरोप हाईएस्ट पिक काकासस रेंज 5642 मीटर सक्सेसफुली एवं तापर माउंट आउ गोटे से चढ़ी थे माउंट कोस्की जो ऑस्ट्रेलिया हाईएस्ट पिक जे कि 2228 मीटर सक्सेसफुली ये विदाउट ऑक्सीजन रे से चढ़ी देखते माउंट एवरेस्ट चढ़ापी से दी थर अटेम्प्ट नहीं
ଏବଂ ଇଏ ହେଉଛି ତାଙ୍କର ଲାଷ୍ଟ ଆଟେମ୍ପ୍ଟ ଥିଲା। ଯେଉଁ ଶେର୍ପା ଯେଉଁ ଜଣେ ଗାଇଡ଼ ତାଙ୍କୁ ନେଇକି ଯାଇଥିଲେ ସେମାନଙ୍କ କହିବା କଥା କି ସେ ଟିକେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତଳକୁ ଖବର ଦେଇଥିଲେ ଯେ ମୋତେ ଟିକେ ଅସୁସ୍ଥତା ଅନୁଭବ ହେଉଛି ଏବଂ ତାଙ୍କୁ ଉପରେ କିଛି ସମୟ ପାଇଁ କିଛି ଦିନ ପାଇଁ ରହିବା ପାଇଁ ତାଙ୍କୁ କୁହାଯାଇଥିଲା, କିନ୍ତୁ ସେ ତଳକୁ ଫେରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଇଠି ତାଙ୍କର ଅକ୍ସିଜେନ୍ ସର୍ଟ ଅଭାବରୁ ଏଇ ମୃତ୍ୟୁ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଇ ଟ୍ରେନିଂ ମଧ୍ୟ କିଛି ଛୋଟ କଥା ନୁହେଁ, କାରଣ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ପୁରା କଡ଼ା ଟ୍ରେନିଂ ନେବା ପାଇଁ ପଡ଼େ ଏବଂ ସେ କଡ଼ା ଟ୍ରେନିଂରେ ଜଣେ ପାସ୍ ହୋଇସାରିଲା ପରେ ଯାଇକି ଆଗକୁ ଯାଏ। ମେଣ୍ଟାଲି, ଫିଜିକାଲି, ସାଇକୋଲୋଜିକାଲି ଆଇସ୍ ଷ୍ଟୋନ୍ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ୱିଣ୍ଡକୁ ମଧ୍ୟ ଫାଇଟ୍ କରିବା ପାଇଁ ଯାହା ପାଖରେ ପୁରା କାପାବିଲିଟି ଥାଏ, 100% ଫିଟ୍ ଆଣ୍ଡ ଫାଇନ୍ ଥାଏ, ସେ ହିଁ କେବଳ ଏଭରେଷ୍ଟ ଚଢ଼ିବା ପାଇଁ ସେ ସାହସ କରିପାରେ ଏବଂ ତାକୁ ଅନୁମତି ମିଳେ। ଯିଏ କଳ୍ପନା କରିକି ଦେଖାଇଥିଲେ ଏବଂ ପୂର୍ବରୁ ମଧ୍ୟ ସେ ଏମିତି ଥରେ କରିଥିଲେ ଏବଂ ଏଇଥର ମଧ୍ୟ ସେ ଆଟେମ୍ପ୍ଟ ନେଉଥିଲେ, ଯେମିତିକି ଆମେ ପୂର୍ବରୁ ଜାଣିଛନ୍ତି କି ଏଡମଣ୍ଡ ହିଲାରୀ ମଧ୍ୟ ସେ ସେତେବେଳେ ଜାଣିନଥିଲେ କି ରେକର୍ଡ କ'ଣ, କି ମାଉଣ୍ଟ ଏଭରେଷ୍ଟ ପ୍ରକୃତରେ ଚଢ଼ିଲେ କ'ଣ ହେବ, ଲୋକ ପ୍ରଶଂସା କରିବେ କି ନ କରିବେ, କିନ୍ତୁ ସେ ଚଢ଼ିଥିଲେ। ପରେ ତାଙ୍କ ଅଟୋବାୟୋଗ୍ରାଫିରେ ସେ ମଧ୍ୟ ଆଡ଼୍ କରିଥିଲେ କି ମୁଁ ଯେତେବେଳେ ଚଢ଼ିଲି ତାଙ୍କ ସହିତ ତେଞ୍ଜିଙ୍ଗ ନର୍ଗେ ଥିଲେ, ଫାର୍ଷ୍ଟ ମାଉଣ୍ଟେନିୟର ସେମାନେ ପୃଥିବୀରେ ଥିଲେ, ନ୍ୟୁଜିଲାଣ୍ଡର ଏଡମଣ୍ଡ ହିଲାରୀ, ସେତେବେଳେ ମଧ୍ୟ ସାରା ବିଶ୍ୱ ପୁରା ଚକିତ ହୋଇଯାଇଥିଲା ଯେ କେମିତି ସେ ଗଲେ, କାରଣ ସେତେବେଳେ କୌଣସି ପ୍ରକାର ଗାଇଡ଼ ନାହିଁ କିମ୍ବା ଏତେ ଟ୍ରେନିଂ ନାହିଁ, କିଛି ବି ନୁହେଁ, ସେ ନିଜ ପ୍ରସ୍ତୁତିରେ ସେ ଉପରକୁ ଯାଇଥିଲେ। କିନ୍ତୁ ଏତେ କିଛି ଟ୍ରେନିଂ ସତ୍ତ୍ୱେ ମଧ୍ୟ କଳ୍ପନା ଆଜି ସେ ଉପରକୁ ଯାଇପାରିଥିଲେ ଏବଂ ଯାହା ବି ସେ କୃତିତ୍ୱ ଅର୍ଜନ କରିଛନ୍ତି ନିଶ୍ଚିନ୍ତ ଭାବେ ରାଜ୍ୟ ପାଇଁ ତ ଆମ ରାଜ୍ୟ ପାଇଁ ଗୋଟେ ବହୁତ ଗର୍ବ ଆଉ ଗୌରବର କଥା। ଜଣେ ମହିଳା ହେଇକି ସେ ଯଦି ଆଜି ଏଇଭଳି ଗୋଟେ ସଫଳତାର ଶିଖର ଛୁଇଁ ପାରିଲେ ତାହେଲେ ନିଶ୍ଚିନ୍ତ ପକ୍ଷେ ଯେମିତି ଜଣେ ମାଉଣ୍ଟେନିୟର ଛାତ୍ରୀମାନେ ଯେମିତି ସେ କହୁଥିଲେ କି ତାଙ୍କୁ ସେ ଇନ୍ସପାୟାର କରିକି ଗଲେ ନିଶ୍ଚିନ୍ତ ଭାବେ, କାରଣ ଢେଙ୍କାନାଳରୁ ଯିବା ଏବଂ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ଅନେକ ଲୋକଙ୍କ ସ୍ୱପ୍ନରେ ମଧ୍ୟ ସେମାନେ କେବେ ଭାବିପାରନ୍ତି ନାହିଁ, କାରଣ ଯିଏ ସ୍ୱାସ୍ଥ୍ୟଗତ, ମାନସିକ ଏବଂ ମାନେ ସବୁ ଦିଗରୁ ଯିଏ ଫିଟ୍ ଥାଏ ସେ ହିଁ କେବଳ ଚଢ଼ିବା ପାଇଁ ସାହସ କରେ, ଏବଂ ନଚେତ୍ ଅନେକ ଜାଗାରେ ମଧ୍ୟ ରିଜେକ୍ସନ୍ ଆସିଥାଏ, ଏଭଳି ତାଙ୍କୁ ସୁଯୋଗ ଦିଆଯାଏ ନାହିଁ। ଯେଉଁମାନେ ମିଲିଟାରୀରେ କାମ କରିଥାନ୍ତି, ଏୟାରଫୋର୍ସରେ କାମ କରିଥାନ୍ତି କିମ୍ବା ବ୍ୟକ୍ତିଗତ ଯୋଗାଭ୍ୟାସ ଦ୍ୱାରା ଯେଉଁମାନେ ପୁରା ନିଜକୁ ସତେଜ ରଖିଥାନ୍ତି ସେଇମାନେ ହିଁ କେବଳ ଏଇଭଳି ସାହସ କାମକୁ ସେମାନେ ଆପଣେଇଥାନ୍ତି, ଏବଂ ଇଏ ଗୋଟେ ହେଉଛି ହବି, ଗୋଟେ ନିଶା, ଏବଂ ସରକାରଙ୍କ ପ୍ରୋତ୍ସାହନ ଜଣକୁ ମିଳୁ କି ନ ମିଳୁ ସେ ନିଶ୍ଚିନ୍ତ ଭାବେ ଆଗେଇ ଥାଏ, ଯାହାକି କଳ୍ପନା ନିଜେ ମଧ୍ୟ କରିକି ଦେଖାଇଛନ୍ତି। ଇଏ କିଛି ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ଏଭରେଷ୍ଟ ଚଢ଼ାଯାଇପାରେ ନାହିଁ ଆଜିକା ଯୁଗରେ, ତେଣୁ ୟା ପାଇଁ ବି ଦରକାର ବହୁତ ଟଙ୍କା, ଯାହାକୁ ନିଜେ ମଧ୍ୟ ସେ ମାନେ ନିଜ ପ୍ରଚେଷ୍ଟାରେ ମଧ୍ୟ ସେ ଅନେକ କିଛି କରିକି ଦେଖାଇଛନ୍ତି। ଯେମିତି ମୁଁ କହୁଥିଲି ୟା ପୂର୍ବରୁ କି ତାଙ୍କ ୱିକିପିଡ଼ିଆ, ଗୁଗୁଲରେ ଯଦି ଆମେ ଦେଖିବା ତାହେଲେ ସେ ଅନେକ ଛୋଟ ମୋଟ ପାହାଡ଼କୁ ମାନେ ପୃଥିବୀର ଯେଉଁ ଅଲଗା 7 ବଡ଼ ବଡ଼ ରେଞ୍ଜର ପାହାଡ଼ ଅଛି ସେ ପାହାଡ଼କୁ ମଧ୍ୟ ସେ ଚଢ଼ିଛନ୍ତି, ଏବଂ ଯିଏ ବି ଏଭରେଷ୍ଟ ଚଢ଼ିବା ପାଇଁ ଯାଏ କଳ୍ପନାଙ୍କ ଭଳି ତାଙ୍କୁ ପ୍ରଥମେ କୁହାଯାଏ କି ଆପଣ କିଲିମଞ୍ଜାରେ ଯାଆନ୍ତୁ, କିଲିମଞ୍ଜାର ପାହାଡ଼ ଚଢ଼ିସାରିଲା ପରେ ଆପଣ ଏଭରେଷ୍ଟ ଯିବା ପାଇଁ ଆସିବେ ଏବଂ ସେଇଠି ଟ୍ରେନିଂ ଆରମ୍ଭ ହେବ। ଏବଂ କଳ୍ପନା ମଧ୍ୟ ଠିକ୍ ସେଇଭଳିଆ କରିଥିଲେ, କିଲିମଞ୍ଜାର ୱିଦାଉଟ୍ ଅକ୍ସିଜେନ୍ ମଧ୍ୟ ଯାଇଥିଲେ, ଏଠି ମଧ୍ୟ ଠିକ୍ ସେଇଭଳି ସେ କିଛି ଆଟେମ୍ପ୍ ନେଇଥିଲେ, ପୂର୍ବରୁ ସଫଳତା ପାଇଥିଲେ, ଏଥର ମଧ୍ୟ ପୁଣି ଦ୍ୱିତୀୟ ଥର ଆଟେମ୍ପ୍ଟ ନେଉଥିଲେ, ଏବଂ ଆଜି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ମାନେ ତାଙ୍କ ମରଶରୀରକୁ ଏଠି ଅପେକ୍ଷା କରିକି ରହିଛନ୍ତି। ଆପଣ ଯେଉଁ ସବୁ କଥା କଳ୍ପନାଙ୍କ ବିଷୟରେ କହୁଥିଲେ ଏଇଠୁ ପ୍ରମାଣିତ ହୋଇପାରୁଛି ଯେ ଦୂତି କଳ୍ପନା କେତେ ଦୃଢ଼ ମନା ରହିଥିଲେ ଏବଂ ସେ କେତେ ତାଙ୍କର ଧୈର୍ଯ୍ୟ ରହିଥିଲା, କାରଣ ଜଣେ ଏଭରେଷ୍ଟ ଚଢ଼ିବା ପାଇଁ ଯେଉଁ ଧୈର୍ଯ୍ୟ ଏବଂ ଯେଉଁ ଦୃଢ଼ ମନା ଆବଶ୍ୟକ ରହିଥାଏ ତାହା ସବୁ କିଛି ରହିଥିଲା କଳ୍ପନାଙ୍କ ପାଖରେ, ଏବଂ ଏସବୁକୁ ଯଦି ଆମେ ଦେଖିବା ଆଜି ହୁଏତ ଆମ ଗଣରେ ଆଉ ସେ ନାହାନ୍ତି, କିନ୍ତୁ ସେ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି ଏବଂ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ତାହା ନିହାତି ରୂପେ ଗର୍ବ ଏବଂ ଗୌରବର ବିଷୟ। ଦୂତି ନିଶ୍ଚିନ୍ତ, କାରଣ ଯଦି ଆମେ କିଛି ଛୋଟ କଥା ବି କରୁଛନ୍ତି ସେଥିରେ ଆମେ ବହୁତ ଖୁସି ହୁଅନ୍ତି କି ମୋତେ ଆଜି ଆଚିଭମେଣ୍ଟ ମିଳିଛି, ଛୋଟ ସାର୍ଟିଫିକେଟ୍ ମିଳୁ କିମ୍ବା କ୍ଲାସ୍ରେ କିମ୍ବା ରନିଂରେ ଆମେ ଯଦି ଫାଷ୍ଟ ହେଉଛନ୍ତି ବା କ୍ଲାସ୍ରେ ଫାଷ୍ଟ ଆସୁଛନ୍ତି, କିନ୍ତୁ ଇଏ କୌଣସି ମାନେ ଯୋଗ୍ୟତା ଭଳିଆ ଜିନିଷ ନୁହଁ, କାରଣ ପୃଥିବୀ ସବୁବେଳେ 3 କଥାକୁ ମନେ ରଖେ, ଦୋଜ୍ ହୁ କମ୍ସ ଫାଷ୍ଟ। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଆମ ସହିତ ମଧ୍ୟ ସମୀକ୍ଷା ଯୋଡ଼ି ହୋଇଯାଇଛନ୍ତି, ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି। ସମୀକ୍ଷା, ଆଜି ହୁଏତ ଆମ ଗହଣରେ ନାହାନ୍ତି କଳ୍ପନା ଦାସ, କିନ୍ତୁ ସେ ଯେଉଁ ସବୁ କୃତିତ୍ୱ ଅର୍ଜନ କରିଛନ୍ତି ଗର୍ବ ଏବଂ ଗୌରବର କଥା, କିନ୍ତୁ ଦୁଃଖର ଦିନଟି ମଧ୍ୟ, ଏବଂ ସେ ଆଜି ଭୁବନେଶ୍ୱରରେ ତାଙ୍କର ମରଶରୀର ପହଞ୍ଚୁଛି ଏବଂ ଅନେକଙ୍କ ପାଇଁ ମଧ୍ୟ ସେ ଉଦାହରଣ ସାଜିଛନ୍ତି। ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିଯିବ ତାଙ୍କ ପାର୍ଥିବ ଶରୀର, ଆଉ କ'ଣ ଅପଡେଟ୍ ରହିଛି ସମୀକ୍ଷା ଆପଣଙ୍କ ପାଖରେ?
ପ୍ରିୟଙ୍କା ବର୍ତ୍ତମାନ ମୋ ପାଖରେ ଅଛନ୍ତି ଗଣେଶ ଜେନା, ଯିଏକି ସେଇ ଟିମ୍ରେ ରହିଥିଲେ ଏବଂ ସ୍ୱତନ୍ତ୍ର ଭାବେ କାଠମାଣ୍ଡୁ ଯାଇଥିଲେ ଏବଂ କଳ୍ପନାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆଜି ପରିବାର ମଧ୍ୟ ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି। ମୁଁ ଗଣେଶ ଜେନାଙ୍କୁ ସିଧା ପଚାରିବି ଯେ କିଭଳି ଭାବରେ ପୁରା ଜର୍ନି ରହିଥିଲା ଏବଂ କଳ୍ପନାଙ୍କର ଅବସ୍ଥା ସେଠି କ'ଣ ଥିଲା, କିଭଳି ଭାବରେ ସେ ଉଦ୍ଧାର କଲେ। ଗଣେଶ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କିଭଳି ଭାବରେ ଦେଖୁଛନ୍ତି? ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଏଠୁ ଯିବା ଆସିବା ଯାହା କିଛି ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିଥିଲେ ଏବଂ ଭାରତୀୟ ଦୂତାବାସ ଯୋଗାଯୋଗ ଯେଉଁ ତତ୍ପରତା ପ୍ରକାଶ କରିଥିଲେ ସେଥିପାଇଁ ଆଜି କଳ୍ପନାଙ୍କ ମୃତଶରୀର ଆଜି ଓଡ଼ିଶା ଆସି ପହଞ୍ଚିପାରିଛି। କିନ୍ତୁ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ଏବଂ ଯେଉଁ ସେଠି ଆମେ ଯେଉଁ ଯାଇଥିଲୁ, ଯେଉଁ ପ୍ରତିକୂଳ 8600 ମିଟର ତାଙ୍କ ମରଶରୀର ଥିଲା, ଆଉ ସେଠିକା ଶେର୍ପା ଯେଉଁ ସଂସ୍ଥା ସେମାନେ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ସେଠି ଆମର ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଇଓ ଅଛନ୍ତି ଶୁଭକାନ୍ତ କାନୁଙ୍ଗ ସାର୍, ସେ ବି ଆମେ ବହୁତ ସହଯୋଗ କରିଛନ୍ତି। ଏହି ସମସ୍ତଙ୍କର ସହଯୋଗ, ରାଜ୍ୟ ସରକାର ସହଯୋଗ ଭିତରେ ତା ମରଶରୀର ଯାହା ଓଡ଼ିଶାରେ ଆସି ପହଞ୍ଚିପାରିଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି। ପୁରା ଜର୍ନି କେମିତି ଥିଲା? କେତେ ଯେମିତି ଶୁଣାଯାଉଥିଲା ଯେ ଆଶା ଆଶଙ୍କ ଭିତରେ ରହିଛି, 29 ତାରିଖ ଦିନ ଲାଡର ଖୋଲା ହୋଇଯିବ, ମାନେ ମରଶରୀରକୁ ଓହ୍ଲା ଯାଇପାରିବ କି ନା, ଏସବୁ ଭିତରେ କେତେ କଷ୍ଟ ହୋଇଥିଲା? ଆପଣ କଷ୍ଟ ତ ନିଶ୍ଚୟ ହୋଇଥିଲା, କିନ୍ତୁ ଭାରତୀୟ ଦୂତାବାସର ପ୍ରେସର ଏବଂ ଓଡ଼ିଶା ସରକାରଙ୍କ ପ୍ରେସର ଭିତରେ ସେମାନେ ବାଧ୍ୟ ହେଲେ ସେ ଆଣିବା ବହୁତ, ମାନେ ଯେଉଁ ପରିସ୍ଥିତିରେ ମାନେ ଡେଡ଼ବଡ଼ଟା ତଳକୁ ଅଣାଗଲା, ବହୁତ ମାନେ ଯଦି ଆଉ ଦିନ ଲେଟ୍ ହୋଇଥାନ୍ତା ଆଉ ଏଇ ବର୍ଷ ବୋଧେ ଆସିପାରିନଥା, ପୁଣି ଆସନ୍ତା ବର୍ଷକୁ ବା କ'ଣ ହୋଇଥାନ୍ତା ସେଇଟା କିଛି କହି ହୋଇପାରିନଥାନ୍ତା। ଆଉ ଗୋଟେ କଥା, ତାଙ୍କର ଯାହା ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ୁଛି, ହାଇ ଅଲ୍ଟିଚ୍ୟୁଡ଼୍ ସିକ୍ନେସ୍, ଯେଉଁଟାକି ପର୍ବତାରୋହୀମାନଙ୍କୁ ହୁଏ, ଯେଉଁଟାକି 8000 ସ୍କୋୟାର୍ ଫୁଟ୍ ଉପରେ ଚଢ଼ିଗଲା ପରେ ଯେକୌଣସି ପର୍ବତାରୋହୀ ବା ବଡ଼ିର ଇମ୍ୟୁନିଟି ଅନୁସାରେ ହୁଏ, କିନ୍ତୁ ଠିକ୍ ସେହିଭଳି କଳ୍ପନାକୁ ହାଇ ଅଲ୍ଟିଚ୍ୟୁଡ଼୍ ସିକ୍ନେସ୍ ବା ଅକ୍ସିଜେନ୍ କମ୍ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ଆସୁଛି, ଯେ ପ୍ରକୃତରେ କ'ଣ ରହିଥିଲା ସେ ସମ୍ପର୍କରେ ମଧ୍ୟ ଗଣେଶଙ୍କୁ ଜାଣିବା। ଗଣେଶ, କ'ଣ ମାନେ ପର୍ବତାରୋହୀଙ୍କୁ ଏଇ ଆଟାକ୍ଟା ହୁଏ କି? ମ୍ୟାଡ଼ାମ୍, ଯେଉଁ ହାଇ ଅଲ୍ଟିଚ୍ୟୁଡ଼୍ ଥିକ୍ନେସ୍ଟା ଗୋଟିଏ, ଗୋଟେ ଅକ୍ସିଜେନ୍ କମିବା ଗୋଟିଏ, ବର୍ତ୍ତମାନ ବ୍ରେନ୍ରେ ପାଣି ଜମିଯିବା, ଲଙ୍ଗସ୍ରେ ପାଣି ଜମିଯିବା, ଏବଂ କ୍ଲାଇମ୍ କଲାବେଳେ ଦେଖନ୍ତୁ ଆମେ ଯେଉଁ ପିକ୍କୁ କ୍ଲାଇମ୍ କରୁଛୁ, ଚଢ଼ିବା ପାଇଁ ଯେତିକି ଏନର୍ଜି ୟୁଜ୍ କରିବୁ, ଓହ୍ଲିବା ପାଇଁ ସେତିକି ଏନର୍ଜି ରଖିବା ଦରକାର, ଏ ବିଭିନ୍ନ କାରଣ ଅଛି। ତେଣୁକରି ତାଙ୍କର ଯେଉଁ ରିପୋର୍ଟରେ ବାହାରିଛି ହାଇ ଅଲ୍ଟିଚ୍ୟୁଡ଼୍ ଥିକ୍ନେସ୍ ତାଙ୍କର ହୋଇଥିଲା, ସେଇଥିପାଇଁ ତାଙ୍କର ଦେଇଥାଇଛି। ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେ ହାଇ ଅଲ୍ଟିଚ୍ୟୁଡ଼୍ ସିକ୍ନେସ୍ ଯୋଗୁଁ କଳ୍ପନାଙ୍କର ମୃତ୍ୟୁ ହୋଇଛି, କିନ୍ତୁ କଥା ହେଉଛି ସେ ଆଜି ତ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କ ପରିବାର ଲୋକ ଆଜି ଏୟାରପୋର୍ଟକୁ ଆସିଛନ୍ତି, ତାଙ୍କର ଶେଷ ଦର୍ଶନ କରିବେ ଏବଂ କଳିଙ୍ଗ ଷ୍ଟାଡିୟମ୍ ଏହାପରେ ତାଙ୍କ ମରଶରୀରକୁ ନିଆଯିବ ଏବଂ ସାଧାରଣ ଲୋକଙ୍କର ଦର୍ଶନ ପାଇଁ ରଖାଯିବ ଏବଂ କ୍ରୀଡ଼ା ବିଭାଗର ସମସ୍ତ ଅଧିକାରୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ପରେ ତାଙ୍କ ଗାଁ ଢେଙ୍କାନାଳକୁ ତାଙ୍କର ମରଶରୀରକୁ ନିଆଯିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତ ମୋଟାମୋଟି ଭାବରେ ଆଉ କିଛି ସମୟ ପରେ ଯେମିତି ଦୂତି ଅପେକ୍ଷା କରିଛନ୍ତି, ତାଙ୍କର ମରଶରୀର ଆସିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅପଡେଟ୍ ଦେବେ, କିନ୍ତୁ ଏ ବର୍ତ୍ତମାନ 9:10 ଫ୍ଲାଇଟ୍ ପହଞ୍ଚିବ ବୋଲି କୁହାଯାଉଛି ଏବଂ ଖୁବ୍ ଶୀଘ୍ର ଫ୍ଲାଇଟ୍ ପହଞ୍ଚିବ ଏବଂ ସେ ପୁଣି ଯିବେ କଳିଙ୍ଗ ଷ୍ଟାଡିୟମ୍। ପ୍ରିୟଙ୍କା, ନିହାତି ରୂପେ ସମୀକ୍ଷା ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। କଳିଙ୍ଗ ଷ୍ଟାଡିୟମ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବ, ସେଠାରେ ରଖାଯିବ କିଛି ସମୟ ପାଇଁ, ଏହାପରେ ତାଙ୍କର ପୈତୃକ ଗାଁକୁ ମଧ୍ୟ ନିଆଯିବ। ଦୂତି ମଧ୍ୟ ରହିଛନ୍ତି ଏୟାରପୋର୍ଟରୁ, ସିଧାସଳଖ ରହିଛନ୍ତି, କାରଣ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିଯିବ ବିମାନବନ୍ଦରରେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦୂତି, ଆପଣ ମଧ୍ୟ ଯାହା ଆଗରୁ ମଧ୍ୟ ସୂଚନା ଦେଉଥିଲେ, ସେଠାରେ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି, ଅପେକ୍ଷା ମଧ୍ୟ ରହିଛି କେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ଏବଂ ଲୋକମାନେ ମଧ୍ୟ ସେଠାରେ ରହିଛନ୍ତି, କ୍ରୀଡ଼ାର ମଧ୍ୟ ଯଦି କହିବା ଖେଳାଳି ମଧ୍ୟ କିଛି ରହିଛନ୍ତି, ଆଉ କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଏ ନେଇ? ଦେଖନ୍ତୁ, ଯେତିକି ଆମ ପାଖରେ ଖବର ଅଛି କି ଆଉ କିଛି ସମୟ ଭିତରେ ତାଙ୍କ ମରଶରୀର ଆସି ପହଞ୍ଚିବ, କାଲି ଜଷ୍ଟ ଟିକେ ବିଳମ୍ବ ହେବାରୁ ଫ୍ଲାଇଟ୍ ମାନେ ଛାଡ଼ି ଦେଇଥିଲା, କିନ୍ତୁ ତାପରେ ମାନେ ଯାହା ବି ରିସେଡ୍ୟୁଲ୍ କରାଯାଇଛି ଆଉ କିଛି ସମୟ ପରେ ଆସିକି ଏଠି ପହଞ୍ଚିବ। ତାଙ୍କର ଯେତିକି ପ୍ରଶଂସକ ଅଛନ୍ତି ଏବଂ ତାଙ୍କ ସାଥିରେ ଯେଉଁମାନେ କାମ କରିବାର ଟିକେ ସୁଯୋଗ ବି ପାଇଛନ୍ତି ଏବଂ ସେଇମାନେ ଏଠିକି ବି ଆସିଛନ୍ତି, କାରଣ ସମସ୍ତେ ପୁରା ଭାବବିହ୍ୱଳ ହୋଇଯାଇଛନ୍ତି, କାରଣ 23 ତାରିଖଠୁ ଏ ପର୍ଯ୍ୟନ୍ତ ହେଲାଣି ଖବର ଯେଉଁଭଳି ଭାବରେ ସାରା ବିଶ୍ୱକୁ ବ୍ୟାପି ଯାଇଛି, ସାରା ଓଡ଼ିଶାରେ ବ୍ୟାପି ଯାଇଛି, ତାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବରେ ସେ ମାନେ ଆଜି କଳ୍ପନା ଗୋଟେ କଳ୍ପନାରେ ରହିଯାଇଛନ୍ତି ଏବଂ ତାଙ୍କୁ ତାଙ୍କ ମରଶରୀରକୁ ଟିକେ ଦେଖିବା ପାଇଁ, କାରଣ ସେ ଆସିଥିଲେ ସଫଳତାର କାହାଣୀକୁ ଭକାଣିଥାନ୍ତେ, କିନ୍ତୁ ସେ ତ ଆସୁନାହାନ୍ତି, ତାଙ୍କ ମରଶରୀର ଆସୁଛି। ତେଣୁକରି ଯାହା ବି ଏଠି ମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କେବଳ ମାନେ ତାଙ୍କ ଯେଉଁ ବିଜୟର ଗାଥା ଅଛି ସେଇଠୁ ସେମାନେ କିଛି ଜାଣିବେ। କ'ଣ କହିବେ ଆଜ୍ଞା, ଆଜି କଳ୍ପନା ନାହାନ୍ତି ମାନେ ଆପଣମାନଙ୍କ ଗହଣରେ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟ ସେ ସବୁ ମାନେ ଅମର ହୋଇକି ରହିଲା। ହଁ, କଳ୍ପନା ମ୍ୟାମ୍ ବହୁତ ବହୁତ ବଡ଼ ଲୋକ ଥିଲେ, ମାନେ ତାଙ୍କୁ ବହୁତ ବଡ଼ ଇଏ କରାଯାଏ, ଆଡ଼ଭେଞ୍ଚର ଇଏର ଗୋଟେ
ମୂଳ ମଞ୍ଜି ମୂଳ ଚେର ଯେଉଁ କୁହାଯାଏ କଳ୍ପନା ମ୍ୟାମ୍ ଥିଲେ, ସେ ଗୋଟେ ନାରୀ ଜାତିର ବି ଶ୍ରେଷ୍ଠ ନାରୀ କହିଲେ ବି ଚଳେ ତାଙ୍କୁ। କାରଣ ଗୋଟେ ନାରୀ ପାଇଁ କଷ୍ଟ ସହିକି ଆଗକୁ ବଢ଼ିବା ବହୁତ କଷ୍ଟକର ହୋଇଥାଏ। ସିଏ ଯେହେତୁ ମାଉଣ୍ଟ ଏଭରେଷ୍ଟ ଚଢ଼ିକିରି ଏତେ ପାଖକୁ ଯାଇକି ଏମିତି ଘଟଣା ଦୁର୍ଘଟଣା ହୋଇଗଲା, ସେଇଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। କିନ୍ତୁ ତାଙ୍କ ଜାଗା ଏପର୍ଯ୍ୟନ୍ତ କେହି ପୂରଣ କରିନପାରିବେ କି ନାହିଁ ଆଗକୁ, ସେଇଟା ଜାଣିବାଟା ବହୁତ ମୁସ୍କିଲ। କିନ୍ତୁ ତାଙ୍କଠୁ ଆମେ ବହୁତ ପ୍ରେରଣା ପାଇଛୁ। ତାଙ୍କ ଆଶା ଓ ବିଶ୍ୱାସ ଥିଲା ଯେ ସମସ୍ତେ ଆଗକୁ ବଢ଼ିବେ, ସମସ୍ତଙ୍କୁ ଏକାଠି ନେଇକି ବଢ଼ିବ ସମସ୍ତ ଓଡ଼ିଶା। କଳ୍ପନା ମ୍ୟାମ୍ଙ୍କୁ ଆପଣ କେମିତି ଜାଣିଥିଲେ, ଲାଷ୍ଟ ଟାଇମ୍ କେବେ କଥା ହୋଇଥିଲେ ତାଙ୍କ ସହିତ? କଳ୍ପନା ମ୍ୟାମ୍ ସହିତ କଥା ହେବାର ମୋର ବହୁତ ଦିନ ହୋଇଯାଇଥିଲା, ପ୍ରାୟ 6-7 ମାସ ହୋଇଯାଇଥିଲା। କାରଣ ସିଏ ବାହାରେ ପ୍ରାୟ ରୁହନ୍ତି ତାଙ୍କ କାମ ବ୍ୟସ୍ତ ଯୋଗୁଁ। ମୁଁ ତାଙ୍କଠୁ ଟ୍ରେନିଂ ନେଇଥିଲି କିଛି ଆଡ଼ଭେଞ୍ଚର ସ୍ପୋର୍ଟସ୍ ବିଷୟରେ ବେଟିସ୍ ଟ୍ରେନିଂ ନେଇଥିଲେ। ସେ ଫାର୍ଷ୍ଟ ତ କୁହନ୍ତି କୌଣସି ଜିନିଷରେ ହାର ମାନିବନି, କୌଣସି ଜିନିଷରେ ବି ହାର ମାନିବେନି ଆପଣ। ଫାର୍ଷ୍ଟ ତ ମନକୁ ଦୃଢ଼ କରନ୍ତୁ, ତାପରେ ଅଟୋମେଟିକାଲି ସବୁ ଜିନିଷ ଆଗକୁ ଠିକ୍ ହୋଇଯିବ। ଆପଣ ମନଶକ୍ତି ସବଳ ହେବ, ଆପଣ ଆଗକୁ ବଢ଼ିପାରିବେ, ଏଇଟା ତାଙ୍କର ଫାର୍ଷ୍ଟ ଇଏ ଥିଲା। ମୁଁ ତାଙ୍କୁ ବହୁତ ମିସ୍ କରୁଛି। କଳ୍ପନା ମ୍ୟାମ୍, ଆଇ ଲଭ୍ ୟୁ ସୋ ମଚ୍। କଳ୍ପନା, ଯାହା ବି ଆଜି କଲେ, ଗୋଟେ ମହିଳା ଯେତେବେଳେ ପର୍ବତ ଚଢ଼େ, କ'ଣ ସବୁ ବେଷ୍ଟ କ୍ୱାଲିଟି ସବୁ ଦରକାର ହୁଏ ଯେଉଁଟାକି କଳ୍ପନା ମ୍ୟାମ୍ଙ୍କ ପାଖରେ ଥିଲା? ସେଇଟା ଥିଲା ଫାର୍ଷ୍ଟ ତ ମେଣ୍ଟାଲି ଇଏଟା ବହୁତ ଷ୍ଟ୍ରଙ୍ଗ୍ ହେବା ଦରକାର। ଫିଜିକାଲି ତ ଷ୍ଟ୍ରଙ୍ଗ୍ ହୋଇପାରିବେ ସମସ୍ତେ, କିନ୍ତୁ ମେଣ୍ଟାଲି ମୁଣ୍ଡରେ ଗୋଟେ ପଶିବା ଦରକାର ଯେ ହଁ ଆମେ ଏଇଟା କରିବାକୁ ହିଁ ଚାହୁଁଛୁ, କରିବୁ ଆଉ କରିକି ଦେଖାଇବୁ। ସେ ଜିନିଷଟା ମ୍ୟାମ୍ଙ୍କର ସବୁଠୁ ବହୁତ ଭଲ ଗୁଣ, ମ୍ୟାମ୍ଙ୍କ ପାଖରେ ଏଇଟା ବହୁତ ଭଲସେ ଥିଲା, ଯେଉଁଥିପାଇଁ ମ୍ୟାମ୍ ଆଜି ଏତେ ଆଗକୁ ଯାଇଥିଲେ। ନିଶ୍ଚିନ୍ତ, ଯେମିତି ଜଣେ କହୁଥିଲେ ତାଙ୍କ ଛାତ୍ରୀ ଆମେ କହିପାରିବା, ତାଙ୍କଠୁ ସେ ଟ୍ରେନିଂ ପାଇଛନ୍ତି, ଟିପ୍ସ ପାଇଛନ୍ତି ଯେ କିଭଳି ଭାବରେ ବିପଦ ବେଳେ, ଯେମିତି ଆଉ ପୂର୍ବରୁ ମୁଁ କହୁଥିଲି କି ମେଣ୍ଟାଲି ଫିଜିକାଲି ସାଇକୋଲୋଜିକାଲି ଜଣେ ଯଦି 100% ଫିଟ୍ ହେବ, 99.9 ବି ଚଳିବନି, 100% ଫିଟ୍ ହେବ, ତାହେଲେ ଯାଇକି ସେ ଏଭରେଷ୍ଟ ଚଢ଼ିବା ପାଇଁ ତାକୁ ଗ୍ରୀନ୍ ସିଗ୍ନାଲ୍ ମିଳିବ। ତାପରେ ତା'ର ଯେଉଁ ବ୍ୟକ୍ତିଗତ ପ୍ରଚେଷ୍ଟା ସେ ହିଁ ତାକୁ କେବଳ ଏଭରେଷ୍ଟର ପୁରା ଉଚ୍ଚତମ ଶୃଙ୍ଗକୁ ନେବ, କାରଣ ଇଏ ହେଉଛି ପୃଥିବୀର ସବୁଠୁ ଉଚ୍ଚତମ ପର୍ବତ। ଯେଉଁ ପର୍ବତ ଆପଣ ଯାହା କହୁଛନ୍ତି, ସେ କ୍ୱାଲିଟି ରହିବା ମଧ୍ୟ ଦରକାର। ସେ ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଦୃଢ଼ ରହିବା ଦରକାର। ସବୁଠୁ ବଡ଼ କଥା ଧୈର୍ଯ୍ୟର ସହିତ ଚଢ଼ିବା ଦରକାର, ଯାହାକି କଳ୍ପନା ଦେଖାଇ ଦେଇଥିଲେ। ଆଜି ହୁଏତ ସେ ନାହାନ୍ତି, କିନ୍ତୁ ସେଇ ଯେଉଁ କୃତିତ୍ୱ ଅର୍ଜନ କରିଥିଲେ ସେ ଦୁଃସାହସିକ କ୍ରୀଡ଼ାବିତ୍କୁ ସମସ୍ତଙ୍କର ଆଜି ସମ୍ମାନ ରହିଛି, ଏବଂ ସବୁଦିନ ପାଇଁ ସେ ଚିରସ୍ମରଣୀୟ ରହିବେ।